दशम स्कंद गोपलीला षट् चत्वारिंशोऽध्याय श्री शुकोवाच कहती शुकमुनि बरसानंदे शुण कुरुवीर राम गोविंद मधुवने भेटिले कंसदूत माने निकटे दूत कुरुभाई स्नान कले दुई भाई भोजन कले दुधसर आनंदे नाना उपहार ए विविध अलंकार माल वस्त्र पिंधिले पीत नील दुंदुभि गीत नाद शुणी आनंदे कृष्ण पाणी गोपाल पुए सज होई मध्य विजय वे निभाई मथुरा नगरे पशिले कंसर दूते आगे गले राम गोविंद देखी पथे लोके मिलिले जुते जुते एक आरेक सज होई कामिनी गण छंती धाई सकले घर द्वार छाड़ी धाइले राजपथ माड़ी नारी पुरुष बाल वृद्धे गोविंद देखिबार श्रद्धे आगे धामती बलवंते गहल मथुरार पते अनल दक्षिण पतंग जेने धामती उदवेग राम गोविंद मुख चाहि नयन पिछाड़ी नुहई देह संसार पाशरिले आनंद सागरे बुड़िले स्वर्गे देखती देवताए राम गोविंद कवि जये नारी दियंती हुलहुली देखती दिग पाले मिले पवन बहई शीतल शून्य उड़ंती मेघमाल जनगहले राजपथे गोविंद दक्षिण निश्चिंते कहती एकुआरे चाहि गंड हृदय कर देई ए लुचिथिले नंद घरे सदर महुला रडरे कि दोष कले गोताहार दुष्ट दानव दुराचार एहाकु आनी अछि धरी नेई मारिब घरे हरि केमते सहिबटी धर्म एहाकु करी एडे कर्म ए पोए थिले गोपपुरे कि अपराध कले तारे एहांक प्राण करी नाश भांगिब गोपपुर देश एहांक कष्ट देखिबारे चाल नथिबा ए नगरे हृदय धरिबा केमते एहाकु न देखिले नेत्रे हेमंत कही नर नारी विकले चाहती मुरारी हृदय विचारी विकल नयनु बहे अश्रुजल कोपे गोविंद हलधर पशिले कंस सिंह द्वार देखिले द्वारे अछि गज माहुत होई अछि सज श्रीकृष्ण दक्षिण माहुत आकर्षि गज बलवंत द्वार आवरिला बहन मारिबा प्राय कोपमान स्वभावे मत करिवर तेजे प्रचंड महाघोरम ए ताहा जानिले भावग्राही गोपाल पुओ कुह नाई दृढ़े बांधिले तालु चूल भ्रुलता अलका कपोलम बसन बांधि आंट करी सज होइले हलधारी माहुत कोपवर होई अल्प अल्प टिपई देखी गोविंद आग होई बोइले आड़ हुओ भाई शुण माहुत म उत्तर आम्बकु छाड़ सिंह द्वारम राजा आंभरे कोप मन बेगे जे करिबु दर्शन द्वार तु छाड़ बेग होई विलंब न कर तु भाई कृष्णर डाक न शुणिला हस्ती जे बलवंत कला हस्तीर कुंभे देई कर दंत कराइला उभारम कृष्ण कहती माहुतकु मारिबा पाई तो सळकु जीवने अछि जेबे कार्य हस्ते तु द्वारो निह आजम नहिले जीवु जमपुर हस्ती की संगते तोहर शुणी माहुत पोर जଳି हस्ती टिपिला पाद चाळे कृष्ण को देखी गज चाहि काल देवता प्राय होई पवनु बेगे धाई खरे दंत चिपिला कृष्ण शिरे केश धइला धातिकार छड़ाई देले दामोदर गोविंद माया जोग बळे रहिले हस्ती पेट तळे हस्ती चाहई चारि दिगे कोपे गर्जई घोर नादे आघ्राण कृष्ण बास पाई पुणी धइला शुंढे नेई पुणी छड़ाई तार कर पछे मिलिले मायाधर हस्तीर लांज करे धरी पछकु आनिले ओटारी ए दश धनु पर्यन्ते टाणी रहिले प्रभु चक्रपाणी सर्फर लांज करे धरी गरुड़ जेसने ओटारी लांगुड़ धरी बनमाली बाम दक्षिण पाखे चाली गज चाहिला दुई पासे कृष्ण को धरिबार आसे पश्चांक लांज पोए धरी जेसने हंती घुरा घुरी लांगुड़ छाड़ी अति खर आग होइले चक्रधरम चापुड़े मारी तार मुंडे कृष्ण पलांती दांडे दांडे देखी धाइला करिबर प्रचंड कोपे गुरुतरम दक्षिणपुर नर नारी पलांती मने भय करी शिरे लगाई थोर हस्त लोके देखंती राजपतम पादे लागंती धूली उड़ी कृष्ण पड़िले मुख माड़ी तक्षणे होइले अंतर माउंत कहे मार मारम कृष्ण पड़िला प्राय मणि गज माइला दंत आणी लोके होइले हत ज्ञान डाकंती रक्ष नारायणम
ଏଡ଼େ କରମ କଂସ କଲା କେବଲେ ଜିଉଁ ଜିଉଁ ମଲା। ଚାଲ ନଥିବା ଏହା ଦେଶେ କଂସକୁ ଗାଳି ଦିଅନ୍ତି ରୋଷେ। ଏମନ୍ତ କହୁ କହୁ ଜନେ ଶ୍ରୀକୃଷ୍ଣ ମିଳିଲେ ବନେ। ନୀଳ ଜିମୁତ ଦେହ ଜଳି ଝାଳେ ଲାଗିଛି ଦେହେ ଧୂଳି। ଡାକନ୍ତି ତୋଳିବେନି କର ହସ୍ତିକି ସମ୍ଭାଳ ତୋହର। ଦେଖି ଚକିତ ନର ନାରୀ ଚାପୁଡ଼େ ମାଇଲେ ମୁରାରୀ। ପଛେ ଯେ ଥିଲେ ହଳଧର ହସ୍ତିକି ମାଇଲେ ପୟର। ଧାମଇ ପଛକୁ ଅନାଇ ପୁଣି ମାଇଲେ କୃଷ୍ଣ ନେଇ। ଗଜ ଅନାଇ ଆଗ ପଛ ମାହୁନ୍ତ ଟିପଇ ପ୍ରତ୍ୟକ୍ଷ। ନ ଯାଇ ଆଗ ପଛ ଡରେ ଗଜଇ ଅତି କୋପବରେ। ମାହୁନ୍ତ ପୁଣି ଟିହିଁ ଟିପଇ ଦେଖି ପଳାନ୍ତି ବେନି ଭାଇ। ଦେଖିଣ ଗଜ କୋପବରେ ଧାଇଁଲା ପବନ ମୁଖରେ। ହସ୍ତିର ଶିରେ ଦେଇ କର ବେଗେ ମାଇଲେ ଚକ୍ରଧର। ଗୋବିନ୍ଦ ମାୟା ଯୋଗ ବଳେ ବୁଲାଇ ପକାଇଲେ ତଳେ। ତଳେ ପଡ଼ନ୍ତେ ପ୍ରାଣ ଗଲା ତକ୍ଷଣେ ଗୋବିନ୍ଦେ ପଶିଲା। ଚରଣେ ଦେଇ ଗଜ ମୁଣ୍ଡେ ଦନ୍ତ ଧଇଲେ ଭୁଜ ଦଣ୍ଡେ। ବେଗେ ଉପାଡ଼ି ବାମ କରେ ପିଟିଲେ ମାହୁନ୍ତ ଉପରେ। ରାମ ଗୋବିନ୍ଦ ଦୁଇ ଭାଇ କନ୍ଦେ ଘେନିଲେ ଦନ୍ତ ଦୁଇ। ରୁଧିର ଭୂଷଣ ଶରୀର ଧୂଳି ଝାଳରେ ଜର ଜର। ମୁଖ ପଙ୍କଜ ଝାଳେ ଶୋଭା କିଅ ବା ପଟାନ୍ତର ଦେବା। ଗୋପ କୁମରେ ଛନ୍ତି ବେଡ଼ି ପଶିଲେ ରଙ୍ଗ ଦ୍ୱାର ଫେଡ଼ି। କନ୍ଦେ ପକାଇ ଗଜଦନ୍ତ ମିଳିଲେ ରାମ ଗୋପୀନାଥ। ଏ ଲୋକେ ପଶିଲେ ବଳେ ଦ୍ୱାରେ କେବେଗେ ଉଠନ୍ତି ବୃକ୍ଷରେ। ଜଗତି ଅଟାଳି ଆରୋହି ଦେଖନ୍ତି ରାମକୃଷ୍ଣ ଦୁଇ। ରଙ୍ଗ ସଭାରେ ଲୋକ ଯେତେ କେତେ କହିବା ଏକେ ଏକେ। ମାଲେ ଯେ ଥିଲେ ସଭା ତଳେ ରାମକୃଷ୍ଣକୁ ଅନାଇଲେ। ବଜ୍ର ପଡ଼ିଲା ପ୍ରାୟ ଦେଖି ଭୟେ ବୁଝିଲେ ବେନି ଆଖି। ଯେତେ ଅଛନ୍ତି ପୁରେ ନର ତାଙ୍କୁ ଦିଶନ୍ତି ସୁନ୍ଦର। କାମିନୀ ଲୋଚନେ ଅନଙ୍ଗ ଗୋପାଳ ମେଳେ ବାଲ୍ୟ ଅଙ୍ଗ। କଂସକୁ ଦିଶେ ଯମ ପ୍ରାୟ ଜ୍ଞାନୀ ମାନଙ୍କୁ ପୁଣ୍ୟମୟ। ଯୋଗୀଙ୍କୁ ଯେନେ ଜ୍ଞାନ ତୋତ ବୈଷ୍ଣବ ବଶଙ୍କୁ ଦୈବତ। ସଭାର ତଳେ ବେନି ଭାଇ ଦେଖି କମ୍ପଇ କଂସ ଦେଇ। ବ୍ରହ୍ମା ଶଙ୍କର ଆଦି ମୂଳେ 33 କୋଟି ଦେବ ବଳେ। ଶୂନ୍ୟେ ଦେଖନ୍ତି ରାମ ହରି ଗନ୍ଧର୍ବ ଗଣ ନର ନାରୀ। କଂସ ଚାହିଁଲା ବେନି ଭାଇ ଭୟେ କମ୍ପଇ ତାର ଦେଇ। ଗଜ ମାହୁନ୍ତ ଦ୍ୱାରେ ମାରି ଦନ୍ତ ଅଛନ୍ତି କରେ ଧରି। ନିଶ୍ଚୟ ମରଣ ହୋଇଲା ଏମନ୍ତେ ମନେ ବିଚାରିଲା। କାତରେ ବ୍ୟଥିତ ଶରୀର ମୁଖରୁ ନ ଆସେ ଉତ୍ତର। ରଙ୍ଗ ସଭାର ତଳେ ଥାଇ ରାମ ଗୋବିନ୍ଦ ବେନି ଭାଇ। ଏ ନାନା ବିଚିତ୍ର ବେଶ ହୋଇ ଯେ ସନେ ନଟବର ଦୁଇ। ଦେଖନ୍ତି ପ୍ରଭୁ ଭଗବାନ ମୋହିଲେ ସବୁଙ୍କର ମନ। ମଞ୍ଚାରେ ଯେତେ ରାଜା ଗଣେ ଗ୍ରାମ ପାଟଣା ପୁର ଜନେ। ହରଷ ବସେ ଚକ୍ଷୁ ପେଇ ଦେଖନ୍ତି ରାମକୃଷ୍ଣ ଦୁଇ। ଚକୋର ଚନ୍ଦ୍ର ଦେଖି ଯେନେ ତେସନେ ପିବନ୍ତି ନୟନେ। ତୋଷ ହୋଇଲେ ମୁଖ ଚାହିଁ ଚକ୍ଷୁ ବିଛଡ଼ା ନ ପଡ଼ଇ। ପିଇବା ପ୍ରାୟ ଚକ୍ଷୁଦାରେ ଜୁହା କି ଲଭିବ ଶରୀରେ। ଆଘ୍ରାଣ କରି ନାସା ଦ୍ୱାରେ ଆସି ଭିଡ଼ିଲେ ନିଜ କରେ। ଏମତେ ହୋଇଣ ଉଦ୍ବେଗ ଅଗ୍ନିରେ ଯେସନେ ପତଙ୍ଗ। ଯେମତେ ଶୁଣୁଥିଲେ କର୍ଣ୍ଣେ ପ୍ରତ୍ୟକ୍ଷ ଦେଖିଲେ ନୟନେ। ଦେଖି ପାଇଲେ ଦିବ୍ୟ ଜ୍ଞାନ କୃଷ୍ଣର ରୂପ ଗୁଣମାନ। ଏକକୁ ଆରେକ ଅନାଇ କହନ୍ତି ଅଙ୍ଗୁଳି ଦେଖାଇ। ଏବେନି ବସୁଦେବ ସୁତ ଭାରାନି ବାରିବାରେ ଜାତ। ବିଷ୍ଣୁର ଅଂଶେ ଜାତ ହୋଇ ନୀଳ ଧବଳ ରୂପ ଦୁଇ। ଦେଖ ଏ କୃଷ୍ଣ ଦେହ କଳା ଦେବକୀ ଗର୍ଭ ପୂଜିଲା। ଏହାକୁ ବସୁଦେବ ନେଇ ଗୋପରେ ଅଇଲା ଲୁଚାଇ। ଗୁପତେ ଥିଲା ଏତେ ଦିନେ ବଢ଼ିଲା ନନ୍ଦର ଭବନେ। ଜନମିବାର 3 ଦିନେ ଶୋଷିଲା ପୁତନାକୁ ପ୍ରାଣେ। ପାଦେ ସକଟା କଲା ଚୁର ନାସିଲା ତୃଣାବର୍ତ୍ତ ବୀର। ଅଗାଧେନୁକା କେଶୀ ବଳ ବଶ୍ଚା ମାୟା ବିଷଣ୍ଡ ରୂପ। କାଳିକି ଗଉଡ଼ିଲା ବଳେ ଅମୃତ କଲା ବିଷ ଜଳେ। ଗୋରୁ ମହିଷ ଗୋପ ଶିରୀ ବନ ଅନଳୁ ଅଛି ତାରି। ଇନ୍ଦ୍ରର ଦର୍ପ କଲା ଚୁର ହସ୍ତେ ଘେନିଲା ଗିରିବର। ଗୋପିଏ ଦେଖି ଏହା ମୁଖ ଛାଡ଼ିଲେ ଜନ୍ମବଦ୍ଧ ଦୁଃଖ। ଯାଦବ ବଂଶ ଏ ରଖିବ ବନିଭାର ଉଷାଶିବ। ଦେଖ ଏ ରୋହିଣୀ କୁମର କୋଟିଏ ଚନ୍ଦ୍ର ପଟାନ୍ତର। ଆଗେ ହୋଇଲେ ଗୋପେ ଜାତ ୟାଙ୍କ ବଳ ପ୍ରମିତ। ପ୍ରଳମ୍ବା ଯୁଧେ ନାଶ କଲା ପଶ୍ଚାଧେନୁକା ସଂହାରିଲା। ଏମନ୍ତ କହୁ କହୁ ଜନ ବାଜିଲା ବୀର ତୁରମାନ। ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳିଲେ। ଚାଣୁର ବୀର ଆଗ ହୋଇ କହି କୃଷ୍ଣ ମୁଖ ଚାହିଁ। ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ତନୟ ସଙ୍ଗରେ। ତୁମ୍ଭେ ଯେ ରାମ ବନମାଳି ବୋଲାଅ ବାହୁ ଯୁଧେ ବଳି। ରାଜା ତୁମ୍ଭର କଥା ଶୁଣି ଯୁଧର ପାଇଁ ଅଛି ଆଣି।
ଦେଖିବେ ଯୁଦ୍ଧର କୌତୁକ ରାଜା ଯେ ଅଛନ୍ତି ଅନେକ। ପ୍ରଜା ଯେ ରାଜାକୁ ମନାଇ ଭୋଗ କରନ୍ତି ସୁଖମୟୀ। ବସନ୍ତି ରାଜାର ସମୀପେ ଧନ୍ୟ ବୋଲନ୍ତି ଇହଲୋକେ। ରାଜାର ନୁହନ୍ତି ଯେ ପ୍ରିୟ ତାଙ୍କ ସୁଖ କାହିଁକ। ତୁମ୍ଭେ ଯେ ଗୋପାଳଙ୍କ ବେଳେ ଗୋରୁ ଚଳାଅ ନଦୀ କୂଳେ। ଦେହରେ ଘେନି ରଙ୍ଗ ମାଟି ଲଲାଟେ ଗୁଞ୍ଜରାର ପାଟି। ଏକ ଆରେକ ବାହୁ ବଳେ ମାଲ ବନ୍ଧାଣ କୌତୁହଳେ। ବାଳକ କାଳୁ ସାଧୁ ଅଛ ଏବେ ତ ଦିଶୁଛ ପ୍ରତ୍ୟକ୍ଷ। ତେଣୁ ତୁମ୍ଭର ସଙ୍ଗେ ଆମ୍ଭେ ରାଜା ତୋଷିବା ରଣ ରଙ୍ଗେ। ଯେତେ ଅଛନ୍ତି ରାଜା ଗଣେ ଗ୍ରାମ ପାଟଣା ପୁରଜନେ। ସକଳେ ହୋଇବେ ପ୍ରସନ୍ନ ତୋଷିବା କଂସ ରାଜା ମନମ୍। ମାଲଙ୍କ ଟାଣ କଥା ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଉଚିତ ବାଣୀ ଦେଶ କାଳ କହନ୍ତି ମଦନ ଗୋପାଳମ୍। ଯୁଦ୍ଧ ଯେ ଇଷ୍ଟ ଆପଣାର କହନ୍ତି ମନୁଷ୍ୟ ବ୍ୟବହାର। ନାନା ଭିଆଣ ଖେଳ କରି ବନସ୍ତେ ଚରାଉ ବାଛୁରୀମ୍। ସ୍ୱଭାବେ ଆମେ ବଣ ଲୋକ ନ ଜାଣୁ ଆତ୍ମ ଦୁଃଖ ସୁଖ। ଧନ ଗୋରସ ଦେଇ ଖଟୁ ରାଜା ବଣଜା ଆମ୍ଭେ ଅଟୁ। ଅଳପେ କର ଈଷଦଏ ଆମ୍ଭ ମଉଳା କଂସରାଏ। ବାଳୁତ ପୁଅଙ୍କର ମେଳେ ଖେଳୁ କାନନ ନଦୀ କୂଳେ। ପୁଅଙ୍କ ଖେଳରେ ଉଚିତ ଆମ୍ଭର ଯୁଦ୍ଧ ସେହି ମତ। ଏତ ନୁହଁ ହିଁ ଖେଳମୟେ ତୁମ୍ଭେ ଯେ ପର୍ବତ ପରାଏ। ତୁମ୍ଭର ପ୍ରାୟ ଯେବେ ହୋଇ ଖେଳେ ସେ ସଂଗ୍ରାମ ଯୋଗାଇ। ବାଳକ ଆମ୍ଭେ ଶିଶୁ ମେଳେ ଯୁଝିବୁ ଖେଳ କୌତୁହଳେ। ତୁମ୍ଭର ତୁଲେ ଯୁଦ୍ଧ କାହିଁ ଏ କଥା ଉଚିତ ନୁହଁ। ଅଧର୍ମ ହୋଇ ବଟି ଭଲେ ତୁମ୍ଭେ ଯୁଝିବ ଆମ୍ଭ ତୁଲେ। ସମସ୍ତେ କରିବେ ଧିକାର ତା ଶୁଣି ହସଇ ଚାଣୁର। କହଇ ପରୁଷ ବଚନ କରାଇ କଂସ ସାବଧାନମ୍। ତୁମ୍ଭେ ଯେ ବାଳକ ବୋଲାଅ କହି ତ ଲାଜ ହିଁ ନ ପାଅ। ଶିଶୁ କୁମର ନୁହଁ ଯୁବା ତୁମ୍ଭର ମହିମା କହିବା। ଏ ଯେ ତୋହର ଜ୍ୟେଷ୍ଠ ରାମ ବଳେ ତା ନାହିଁ ସରି ସମ। ସହସ୍ର ମତ ଗଜ ଦେହ ବଳ ନୁହଁ ହିଁ କୁବଳୟମ୍। ତାହାକୁ ଲୀଳାରେ ମାଇଲ କିଞ୍ଚିତେ ଦନ୍ତ ଉପାଡ଼ିଲ। ରଜକ ମାରି ବାମ କରେ ଧନୁ ଭାଙ୍ଗିଲ ସହଜରେ। ତୁମ୍ଭ ମହିମା ସର୍ବଜନେ ଭଲେ ଜାଣନ୍ତି ସାବଧାନେ। ଏମତେ ନ କହ ଆମ୍ଭକୁ ଚାଣୁର ବୋଲେ ମୁଷ୍ଟକକୁ। ବୋଇଲା ରାମକୁ ତୁ ଧର କୃଷ୍ଣ ସଙ୍ଗରେ ଯୁଦ୍ଧ ମୋର। ଏ ଯେ ବୋଲାଉ ବଳିୟାର ଯୁଦ୍ଧ ତ ଏହାର ମୋହର। ମୁଷ୍ଟିକ ରାମ ଆଗେ ହୋଇ କୋପେ ଅଧର କାମୁଡ଼ଇ। କହଇ ବିପ୍ର ଜଗନ୍ନାଥ ଚାଣୁର ଧରି ଗୋପୀନାଥ। ମୁଷ୍ଟିକ ରାମକୁ ଧଇଲା ସେଠାରେ ମନ ମୋରଇଲା। ଦେଖି ଗୋବିନ୍ଦର ଚରଣ ସୁଜନେ ପଶିବା ଶରଣମ୍। ବାଳକ ସଙ୍ଗେ ଯୁଦ୍ଧ କରି ଦେଖନ୍ତି ପୁର ନର ନାରୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତଂ ବୈୟାସିକ୍ୟାଂ ଦଶମ ସ୍କନ୍ଧେ କୁବଳୟା ବୋଧୋ ରଙ୍ଗ ସଭା ବିଜये ମଲ୍ଲ ଯୁଦ୍ଧ ଆରମ୍ଭ ନାମ ଷଟ୍ଚତ୍ୱାରିଂଶ ଅଧ୍ୟାୟ। ବୋଲାନନ୍ଦେ କବାର ହରି ହରି ବୋଲ।